Hello, good morning, good morning everyone. ସମସ୍ତଙ୍କୁ ମୋର ଖୁସି ଭାଇ ନମସ୍କାର। ଆଜି ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଟପିକ୍ ମୁଁ ନେଇକି ଆସିଛି। ତ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ମୋର ପ୍ରଥମେ ପରିଚୟ ରଖିବା ପାଇଁ ଚାହିଁବି। ମୋ ନାଁ ଦେବାଶିଷ ବେହେରା, ବିଲଙ୍ଗସ୍ କରେ କଟକରୁ। ଆଉ ସମସ୍ତ ଭେଷ୍ଟିଜ୍ ଭାଇ ଭଉଣୀମାନଙ୍କୁ ବା ଯେଉଁ ଆଜି ନୂଆ ବନ୍ଧୁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣେଇବି। ଆଉ ଯେଉଁମାନେ ଚାଷ ଉପରେ ଇଣ୍ଟରେଷ୍ଟେଡ଼ ରଖୁଛନ୍ତି, ଯେଉଁମାନେ ଚାଷ କରୁଛନ୍ତି ବର୍ତ୍ତମାନ ସମୟରେ, ସ୍ପେଶାଲ ଓଡ଼ିଶାବାସୀମାନଙ୍କ କଥା ଯଦି କହିବି, ଆଜିକା ସମୟରେ ପାଖାପାଖି 80 ଭାଗ ଲୋକ ଆଜିକା ସମୟରେ ଫସଲ ଉପରେ ଆଣିକି ଚାଷ ଉପରେ ଡିପେଣ୍ଡ କରୁଛନ୍ତି। ଆଉ ଯେତେ ସବୁ ଚାଷ ରହିଛି, ଯଦି ଆଖୁ ବିଷୟରେ କହିବା ପାଇଁ ଚାହିଁବି, ଆଖୁ ୟାନି କି ସୁଗାର କେନ୍, ଯେଉଁଟାକି ବହୁତ ବଡ଼ ଫସଲ, ଯେଉଁଟାକି ଥରେ ଯଦି ଆପଣ କରୁଛନ୍ତି ଆଖୁ ଚାଷ, ତାକୁ ଆପଣ 3 ବର୍ଷକୁ ତିନି ଥର, ତିନିଟା ଷ୍ଟେଜରେ ମଧ୍ୟ ତାକୁ ଆପଣ କରିପାରିବେ, ଯେଉଁଟାକି ଗୋଟେ ଲାଭଦାୟକ ଫସଲ ବର୍ତ୍ତମାନ, ଯେଉଁଟାକି ଆଖୁରୁ ଚିନି ତିଆରି ହେବାରେ ବହୁତ ଭଲ ସାହାଯ୍ୟ କରୁଛି। ଯେଉଁଟାକି ଆପଣ ଆଖୁ ଫସଲ ଯଦି ଆପଣ କରୁଛନ୍ତି, ଗୋଟେ ବହୁତ ଭଲ ସଫଳ ଚାଷୀ ମଧ୍ୟ ଆପଣ ହେଇପାରିବେ। ତ ଏଇ ଆଖୁ ଫସଲରେ ଆମେ କେମିତି ଭେଷ୍ଟିଜ୍ କମ୍ପାନୀର ପ୍ରଡ଼କ୍ଟ ଆମେ ବ୍ୟବହାର କରିବା ଏବଂ ତାର ଲାଭ ନେଇପାରିବା, ଅଧିକ ପ୍ରଡ଼କ୍ସନ୍, କମ୍ ଖର୍ଚ୍ଚ ଏବଂ ଅଧିକ ଅମଳ ଆମେ କରିପାରିବା, ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓଟିରୁ ଆମେ ଜାଣିବା। ତ ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଆପଣଙ୍କର ଚାଲନ୍ତୁ, ଆଜି ଆମେ ଆରମ୍ଭ କରିବା। ଯେଉଁମାନେ ମୋ ଏଇ ମୋ ଚ୍ୟାନେଲରେ, ଟିମ୍ ଦେବାଶିଷରେ ଯେଉଁମାନେ ନୂଆ ଅଛନ୍ତି, ମୁଁ ଚାହିଁବି ସେମାନେ ଯାଆନ୍ତୁ, ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରିପସନ୍ କରନ୍ତୁ ଏବଂ ଯଦି ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରନ୍ତୁ। ବେଲ୍ ଆଇକନ୍ ଯାଇକି ପ୍ରେସ୍ କରିଦିଅନ୍ତୁ, ଯେଉଁଠିକି ନେକ୍ସଟ ଭିଡ଼ିଓ ଆପଣ ବହୁତ ଜଲ୍ଦି ଆପଣ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓଟିକୁ। କେମିତି ଜାଣିବା ଆଜି ଆମେ ଆଖୁ ଫସଲରେ କେମିତି ଆମେ ଭେଷ୍ଟିଜ୍ର ପ୍ରଡ଼କ୍ଟ ଆମେ ବ୍ୟବହାର କରିପାରିବା। ତ ଆଖୁ ଫସଲରେ ଯେତେବେଳେ ଆପଣ ବ୍ୟବହାର କରିବା ପାଇଁ ଯିବେ, ତାର କିଛି ଷ୍ଟେପ୍ ଅଛି। ପାଖାପାଖି ପାଞ୍ଚଟି ଷ୍ଟେପ୍ ଅଛି ଏବଂ ପାଞ୍ଚଟି ଷ୍ଟେପ୍କୁ ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣ ବହୁତ ଭଲ ଭାବରେ ଆପଣ ଆଖୁ ଫସଲର ଅମଳ ମଧ୍ୟ କରିପାରିବେ। କମ୍ ଖର୍ଚ୍ଚରେ ଆପଣଙ୍କର ବହୁତ ଅଧିକ ଅମଳ ଆପଣ କରିପାରୁଛନ୍ତି। ତ ପ୍ରଥମ ପଦକ୍ଷେପ ହେଉଛି କ'ଣ? ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ ନା, ବୁଣିବା ସମୟରେ ମାଟିକୁ ଆପଣ ରେଡ଼ି କରିବା ଦରକାର। ସଏଲ୍ ଟ୍ରିଟମେଣ୍ଟ ନିହାତି ଜରୁରୀ। ଯେତେବେଳେ ଆପଣ ଆଖୁ ଫସଲ କରିବା ପାଇଁ ଯିବେ, ଯେତେବେଳେ ମାଟିକୁ ରେଡ଼ି କରିବେ, ତ ମାଟିରେ ଆପଣ କେମିତି ବ୍ୟବହାର କରିପାରିବେ? ତ ମାଟିରେ ଆପଣ ସାର ଯେତେବେଳେ ବ୍ୟବହାର କରୁଛନ୍ତି, ସେ ସାର ସହିତ ଆପଣ ମିଶେଇକି ପକାଇ ପାରିବେ କିମ୍ବା ଡାଇରେକ୍ଟ ଆପଣ ମାଟିରେ ମଧ୍ୟ ଆପଣ ମିଶେଇ ପାରିବେ। ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲ୍ସ 5 କେଜି ଆପଣ ବ୍ୟବହାର କରିବେ ଏକର ପିଛା। ଏଗ୍ରି ପ୍ରୋଟେକ୍ 500 ଗ୍ରାମ ଏକର ପିଛା ଆପଣ ବ୍ୟବହାର କରିବେ। ତା ସହିତ ଆମର ଯେଉଁ ରହିଛି ଏଗ୍ରି 82, ତାକୁ ଆପଣ 150 ML ଗୋଟେ ଏକର ଜମିରେ ଆପଣ ଆକୁ ବ୍ୟବହାର କରିପାରିବେ। ଇଏ ହେଉଛି ପ୍ରଥମ ପଦକ୍ଷେପ, ଆଣିକି ଫାର୍ଷ୍ଟ ଷ୍ଟେପ୍ ମାଟିରେ ଟ୍ରିଟମେଣ୍ଟ ପାଇଁ। ମାଟିର ଟ୍ରିଟମେଣ୍ଟ ପାଇଁ ଆପଣ ଏଇ ତିନୋଟି ପ୍ରଡ଼କ୍ଟ ଆପଣ ୟୁଜ୍ କରିପାରିବେ: ଏଗ୍ରି ଗ୍ରାନୁଲ୍ସ 5 କିଲୋ, ଏଗ୍ରି ପ୍ରୋଟେକ୍ 500 ଗ୍ରାମ, ଏଗ୍ରି 82 150 ML। Second ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍, ଯେତେବେଳେ ଆପଣ ସିଡ୍ ଟ୍ରିଟମେଣ୍ଟ କରିବେ, ଆଖୁ କଥା ଯଦି କହିବି ବା ଆଖୁ ଯେତେବେଳେ ଆପଣ ଇଏ କରୁଛନ୍ତି, ଆଖୁ ଖଣ୍ଡ ଉପରେ ଆପଣ ସ୍ପ୍ରେ ମଧ୍ୟ କରିପାରିବେ। ଇଏ ହେଉଛି ସେକେଣ୍ଡ ଷ୍ଟେପ୍, ଦ୍ୱିତୀୟ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପରେ ଆପଣ କ'ଣ କରିବେ ନା, ଯେତେବେଳେ ଆଖୁ ଖଣ୍ଡ ଉପରେ ଆପଣ ସ୍ପ୍ରେ କରିପାରିବେ ବା ଆପଣ ତାକୁ ବୁଡ଼େଇ ପାରିବେ। ଏଗ୍ରି ହ୍ୟୁମିକ୍ ଆପଣ 2 ML per litre ପାଣିରେ ଏବଂ ଏଗ୍ରି ପ୍ରୋଟେକ୍ 2 ଗ୍ରାମ ପର୍ ଲିଟର ପାଣିରେ ଗୋଳେଇବେ ଏବଂ ଆଇଦର ବୁଡ଼ାନ୍ତୁ ବା ଆପଣ ତାକୁ ସ୍ପ୍ରେ କରନ୍ତୁ। ଇଏ ହେଉଛି ସେକେଣ୍ଡ ଷ୍ଟେପ୍, ଯେଉଁଠିକି ସିଡ୍ ଟ୍ରିଟମେଣ୍ଟ ଆପଣଙ୍କର ହେଇଗଲା। ତାପରେ ଯିବା ଆମେ ତୃତୀୟ ପଦକ୍ଷେପ। ଯେତେବେଳେ ଆପଣ ବୁଣୁଛନ୍ତି, ବୁଣିବା ବା ରୋପର କଣିବା ଯେତେବେଳେ ଆପଣ ଲଗାଉଛନ୍ତି, ଆଖୁଟା ଯେତେବେଳେ ଲଗାଉଛନ୍ତି ଆପଣ, ତାର 30 ଦିନ ପରେ ଥାର୍ଡ଼ ଷ୍ଟେପ୍ ଆସିବ। 30 ଦିନ ପରେ ଥାର୍ଡ଼ ଷ୍ଟେପ୍ ଆସିବ। ତ ଏଇ ଥାର୍ଡ଼ ଷ୍ଟେପ୍ରେ ଆପଣ କ'ଣ କରିବେ ନା, 15 ଲିଟର ଟାଙ୍କିରେ ଯେତେବେଳେ ଆପଣ ସ୍ପ୍ରେ କରିବା ପାଇଁ ଯାଉଛନ୍ତି, ଯଦି ଆପଣ ସ୍ପ୍ରେ ଏଠି କରିପାରିବେ, ଯେତେବେଳେ ଆଖୁ ଗଛ ଛୋଟ ଛୋଟ ହେଇଥାଏ 30 ଦିନର, ସେଇ ସମୟରେ ଆପଣ ଏଗ୍ରି ହ୍ୟୁମିକ୍ 30 ML ଆପଣ ବ୍ୟବହାର କରିବେ। ଏଗ୍ରି ଗୋଲ୍ଡ 20 ଗ୍ରାମ, ଏଗ୍ରି 82 5 ML ମିଶାଇବେ 15 ଲିଟର ଟାଙ୍କିରେ ଏବଂ ତାକୁ ଆପଣ ସ୍ପ୍ରେ କରିପାରିବେ। ବା ଯଦି ଆପଣ ଚାହୁଁଛନ୍ତି ସେଇ ସମୟରେ ମାଟିରେ ମିଶାଇବା ପାଇଁ, ତ 1 ଏକର ମାଟି ପାଇଁ ଆପଣ ଏଗ୍ରି ହ୍ୟୁମିକ୍ 400 ML, agri gold 100 gram, agri 82 150 ML ତ ସାର ସହିତ ଆପଣ ମିଶାଇକି ଆପଣ ପକାଇ ପାରିବେ, ଯେଉଁଠି ସାର ଖର୍ଚ୍ଚ ଆପଣ 30% ଆପଣ କମ୍ କରିପାରିବେ। ସାରରେ ଗୋଳେଇକି ପକାନ୍ତୁ ବା ଆପଣ ଡାଇରେକ୍ଟ ଆପଣ ସ୍ପ୍ରେ ମଧ୍ୟ କରିପାରିବେ, ଯେଉଁଟା ଆପଣଙ୍କ ଅପସନ୍। ନେକ୍ସଟ ଯିବା ଚତୁର୍ଥ ପଦକ୍ଷେପ ମାନେ କି ଫୋର୍ଥ ଷ୍ଟେପ୍କୁ। ଫୋର୍ଥ ଷ୍ଟେପ୍ କେତେବେଳେ ୟୁଜ୍ କରିବେ? ଯେଉଁ ଥାର୍ଡ଼ ଷ୍ଟେପ୍ ରହିଲା, ତୃତୀୟ ପଦକ୍ଷେପ ରହିଲା, ତାର 15ରୁ 20 ଦିନ ପରେ, ୟାନି କି 45 ଦିନରୁ ନେଇକି 50 ଦିନ ଭିତରେ, ଗଛ ଲଗେଇବାର 45 ଦିନରୁ ନେଇକି 50 ଦିନ ଭିତରେ ଆପଣ ଆକୁ ଫୋର୍ଥ ଷ୍ଟେପ୍କୁ ଆସିବେ। ଫୋର୍ଥ ଷ୍ଟେପ୍ରେ କ'ଣ ହେବ? ଯେତେବେଳେ ଗଛ ଟିକେ ବଡ଼ ବଡ଼ ହେଇଯିବ, ତ ସେଇ ସମୟରେ ଆପଣ ଏଗ୍ରି ନାନୋଟେକ୍ 30 ଗ୍ରାମ, ଏଗ୍ରି ପ୍ରୋଟେକ୍ 20 ଗ୍ରାମ, ଏଗ୍ରି 82 5 ML 15 litre ଟାଙ୍କିରେ କ'ଣ କରିବେ? ଟିକେ ସ୍ପ୍ରେ କରିବେ। ଆପଣ ଚିତ୍ର ଦେଖିପାରୁଥିବେ ଗଛର ଗ୍ରୋଥ୍ କେତେ ହେଇଛି। 45ରୁ 50 ଦିନର ଗଛ ଯେତେବେଳେ ହେଇଯିବ, ଏଇ 15 ଲିଟର ଟାଙ୍କିରେ ଆପଣ ଏଗ୍ରି ନାନୋଟେକ୍ 30 ଗ୍ରାମ, ଏଗ୍ରି ପ୍ରୋଟେକ୍ 20 ଗ୍ରାମ, ଏଗ୍ରି 82 5 ML ଆପଣଙ୍କୁ ବ୍ୟବହାର କରିପାରିବେ। ନେକ୍ସଟ ଷ୍ଟେପ୍ ହେଉଛି ପଞ୍ଚମ ପଦକ୍ଷେପ, ମାନେ ଫିଫ୍ଥ ଷ୍ଟେପ୍। ତ ଫିଫ୍ଥ ଷ୍ଟେପ୍ କେତେବେଳେ? ପାଖାପାଖି ଚତୁର୍ଥ ପଦକ୍ଷେପର ୟାନି ଫୋର୍ଥ ଷ୍ଟେପ୍ର 15ରୁ 20 ଦିନ ପରେ, ୟାନି କି ପାଖାପାଖି 60 ଦିନରୁ ନେଇକି ଅପ୍ ଟୁ 65 ଦିନ ପରେ, ଗଛର 60 ଦିନରୁ ନେଇକି 65 ଦିନ ଭିତରେ ଆପଣଙ୍କୁ ବ୍ୟବହାର କରିପାରିବେ, ଯେଉଁଟାକି ହେଉଛି ଫିଫ୍ଥ ଷ୍ଟେପ୍। ଏଇଟା ହେଉଛି ଲାଷ୍ଟ ଷ୍ଟେପ୍। ତ ଆକୁ କ'ଣ କରିବେ? ଯେତେବେଳେ ଗଛ ଆଉ ଟିକେ ଗ୍ରୋଥ୍ ହେଇଯାଏ, ତ ସେଇ ସମୟରେ 15 ଲିଟର ଟାଙ୍କିରେ ଆପଣ ଏଗ୍ରି ନାନୋଟେକ୍ 30 ଗ୍ରାମ ମିଶାଇବେ, ଏଗ୍ରି ଗୋଲ୍ଡ 20 ଗ୍ରାମ ମିଶାଇବେ, ଏଗ୍ରି 82 5 ML ମିଶାଇକି ଆପଣ 15 ଲିଟର ଟାଙ୍କିରେ ଆପଣ କୁ ସ୍ପ୍ରେ କରିପାରିବେ, ଯେଉଁଟାକି ଗଛର ଗ୍ରୋଥ୍ ବଢ଼େଇବାରେ ହେଲ୍ପ କରେ, ଗଛର ମୋଟେଇ ବଢ଼େଇବାରେ ମଧ୍ୟ ସାହାଯ୍ୟ କରେ, ଗଛ ପତ୍ରକୁ ମଧ୍ୟ ଅଧିକ କରିବାରେ ଇଏ ସାହାଯ୍ୟ କରିଥାଏ। ଇଏ ହେଉଛି ଲାଷ୍ଟ ଷ୍ଟେପ୍। ଆଉ କିଛି ଲଗେଇବା ଦରକାର ନାହିଁ। ତାର ଆଖୁ ତାର ଅଟୋମେଟିକ୍ ତାର ଗ୍ରୋଥ୍ ହେବ, ତାର କାଣ୍ଡ ମୋଟା ହେବ ଏବଂ ହାଇଟ୍ ମଧ୍ୟ ଗଛର ଅଧିକା କରାଇବ, ଭେଜିଟେଟିଭ୍ ଗ୍ରୋଥ୍ ମଧ୍ୟ ଭଲ କରାଇବ। ଇଏ ହେଉଛି ଆଖୁ ଫସଲରେ ଭେଷ୍ଟିଜର ପ୍ରଡ଼କ୍ଟ ଆପଣ ବ୍ୟବହାର କରିପାରିବେ। କ'ଣ କ'ଣ ଲାଗେ ଏଠି? ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲ୍ସ ଆପଣ 5 କିଲୋ ଲାଗିବ ଏକର ପିଛା, ଯାହାର ଡିସକାଉଣ୍ଟ ପ୍ରାଇସ୍ ହେଉଛି 600 ଟଙ୍କା, MRP ହେଉଛି 700 ଟଙ୍କା। ଏଗ୍ରି ହ୍ୟୁମିକ୍ 500 ML ଲାଗିବ ଗୋଟେ ଏକରରେ, ଯାହାର ଡିସକାଉଣ୍ଟ ପ୍ରାଇସ୍ ହେଉଛି 495, MRP ହେଉଛି 595। ତା ସହିତ ଏଗ୍ରି ଗୋଲ୍ଡ 200 ଗ୍ରାମ ୟୁଜ୍ କରିପାରିବେ। ଆମ 100 ଗ୍ରାମ ପ୍ୟାକେଟ୍ ହେଉଛି, 100 ଗ୍ରାମକୁ 500 ଟଙ୍କା, 200 ଗ୍ରାମକୁ ହେଲେ 1000 ଟଙ୍କା ଆପଣଙ୍କୁ ଲାଗିବ। ଏଗ୍ରି ନାନୋଟେକ୍ 500 ଗ୍ରାମ ନିହାତି ଦରକାର, ଯାହାର ଡିସକାଉଣ୍ଟ ପ୍ରାଇସ୍ ହେଉଛି 1250 ଟଙ୍କା। ଏଗ୍ରି 82 500 ML ଲାଗିବ, ଯାହାର ଡିସକାଉଣ୍ଟ ପ୍ରାଇସ୍ ହେଉଛି 450 ଟଙ୍କା। ତା ସହିତ ଏଗ୍ରି ପ୍ରୋଟେକ୍ ଆପଣ ଅପସନ୍ ଅଛି ଆପଣଙ୍କ ହାତରେ। ଏଗ୍ରି ପ୍ରୋଟେକ୍ ଯେଉଁ ରହିଲା, ସେଇଟା ଆପଣ ୟୁଜ୍ ଯଦି ଆପଣ ଦେଖୁଛନ୍ତି କୌଣସି ଭାଇରସ୍ ଆଟାକ୍ ହେଉଛି, କୌଣସି ଫଙ୍ଗସ୍ ଆଟାକ୍ ହେଉଛି, ତ ସେଇ ସମୟରେ ୟୁଜ୍ କରିପାରିବେ, ନହେଲେ ତାକୁ ଆପଣ ଏସ୍କେପ୍ ଆପଣ କରିପାରିବେ। ଯଦି ଆପଣ ଦେଖୁଛନ୍ତି ଆର ବର୍ଷ ଯଦି କୌଣସି ରୋଗ ପୋକ ଲାଗିଛନ୍ତି, ତାହେଲେ ଆପଣ ପ୍ରୋଟେକ୍ ୟୁଜ୍ କରିବେ, ନହେଲେ ମଧ୍ୟ ତାକୁ ଏସ୍କେପ୍ ଆପଣ କରିପାରିବେ। କିନ୍ତୁ ଏତିକି ପ୍ରଡ଼କ୍ଟ ଆପଣ ମିନିମମ୍ ଏଇ ତିନି, ଦୁଇ, ପାଞ୍ଚଟି ପ୍ରଡ଼କ୍ଟ ଆପଣ ଯଦି ୟୁଜ୍ କରୁଛନ୍ତି ଆଖୁ ଫସଲରେ, ତାହେଲେ ଆପଣ ବହୁତ ଭଲ ଆପଣ ଅମଳ କରିପାରିବେ। Thank you so much. ଆଜି ଥିଲା ଏଇ ଆଖୁ ଚାଷ ଆପଣ କେମିତି ଭେଷ୍ଟିଜ୍ ପ୍ରଡ଼କ୍ଟକୁ ଆପଣ ବ୍ୟବହାର କରିପାରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲ୍ ଟିମ୍ ଦେବାଶିଷକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଆପଣଙ୍କୁ ମୁଁ ଜଲ୍ଦି ନେଇକି ଆସୁଛି। Thank you so much and wish you wealth.